ମହିଳାମାନଙ୍କୁ ସବୁବେଳେ ଉପହାସ କରାଯାଏ ଯେ ସେମାନେ ସବୁବେଳେ ଅସୁସ୍ଥ ରୁହନ୍ତି, ଔଷଧ ପାଇଁ ଏତେ ଖର୍ଚ୍ଚ କରନ୍ତି। କିନ୍ତୁ କେହି ଅସୁସ୍ଥ ହେବାର କାରଣ ଦେଖନ୍ତି ନାହିଁ। ପ୍ରଥମ କାରଣ ହେଉଛି ନିଦ ଅଭାବ। ପ୍ରଥମେ ଉଠିବା ଏବଂ ଶେଷରେ ଶୋଇବା। ମହିଳାମାନେ ପ୍ରଥମେ ଉଠି ସମସ୍ତେ ଶୋଇବା ସମୟରେ ରୋଷେଇ ଘରେ ଥାଆନ୍ତି। ପିଲାମାନଙ୍କ ଖାଇବାଠାରୁ ଆରମ୍ଭ କରି ଘରର ସମସ୍ତଙ୍କ ଦାୟିତ୍ୱ ବୁଝନ୍ତି। ସେ ସକାଳୁ ପ୍ରଥମେ ଉଠନ୍ତି, ସାରାଦିନ କାମ କରିବା ପରେ ମଧ୍ୟ ସେ ଶେଷରେ ଶୋଇଥାନ୍ତି। ଦ୍ୱିତୀୟ କାରଣ ହେଉଛି ଠିକ୍ ଭାବରେ ଖାଆନ୍ତି ନାହିଁ। ସେ ପ୍ରଥମେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଏବଂ ତା'ପରେ ନିଜେ ଖାଆନ୍ତି, କିନ୍ତୁ ସେତେବେଳକୁ ଖାଦ୍ୟ ଥଣ୍ଡା ହୋଇଯାଇଥାଏ। କେତେବେଳେ ଖାଇବା ଯଥେଷ୍ଟ ନଥାଏ ତ କେତେବେଳେ ଖାଇବାକୁ ସମୟ ନଥାଏ। ତାଙ୍କର ଏହି ଅଭ୍ୟାସ ତାଙ୍କ ସ୍ୱାସ୍ଥ୍ୟକୁ ପୂରା ଖରାପ କରିଦିଏ। ତୃତୀୟ କାରଣ ହେଉଛି ବିଶ୍ରାମ ନ ପାଇବା। ତାଙ୍କ ବିନା ଘରର କୌଣସି କାମ ହୋଇପାରିବ ନାହିଁ। କାମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିଶ୍ରାମ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ସେ କେବେ ଗୋଟିଏ ମୁହୂର୍ତ୍ତ ପାଇଁ ବସିଥାନ୍ତି, ତେବେ ତାଙ୍କୁ କଥା ଶୁଣିବାକୁ ପଡ଼ିଥାଏ। ସବୁବେଳେ ଶରୀର ଏବଂ ମନ ଉପରେ ଚାପ ପଡ଼ିଥାଏ, ଯାହାର ପରିଣାମ ସ୍ୱରୂପ ଥକାପଣ, ଦୁର୍ବଳତା ଏବଂ ଶେଷରେ ଦେହ ଅସୁସ୍ଥ ହୋଇଯାଏ। ଚତୁର୍ଥ କାରଣ, ସବୁଠାରୁ ବଡ଼ କାରଣ ହେଉଛି ମାନସିକ ଚାପ। ସବୁକିଛିରେ କାରଣ ବାହାର କରିବା, ସବୁ କାମରେ ତ୍ରୁଟି ବାହାର କରିବା। କେତେବେଳେ ସ୍ୱାମୀ କୁହନ୍ତି, ତୋ ପିଛେ ଅଧିକ ଖର୍ଚ୍ଚ ହେଇଯାଉଛି, ତ କେତେବେଳେ ପରିବାର ସଦସ୍ୟ କୁହନ୍ତି, ତୋରି କିଛି ନା କିଛି ସବୁବେଳେ ହେଉଛି। କିନ୍ତୁ କେହି ଦେଖନ୍ତି ନାହିଁ ଯେ ସେମାନଙ୍କ ପାଇଁ ଭଲ କରିବାକୁ ଯାଇ ସେ ନିଜକୁ ଅସୁସ୍ଥ କରିଦିଅନ୍ତି। ସେ ବାହାରୁ ସିନା ହସୁଛନ୍ତି, କିନ୍ତୁ ଭିତରେ ସେ ବହୁତ ଦୁଃଖ ଅନୁଭବ କରନ୍ତି। ଆଶା କରୁଛି ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକଟି କଥା ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ହୃଦୟରୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସୁନ୍ଦର କମେଣ୍ଟ କରନ୍ତୁ।